সমাজ দেখো প্রতারক স্বার্থপর যদি বাবা মা ভাই ভৌরি কেহি কাহার সমাজের বদলানি নিজের স্বার্থ পাই আত্মীয় মানবত নিয়ে চুরি পত্র না পাই কেহি প্রচার করি কেহি রে কেহি শান্তি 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 ডাক্তার সঞ্জয় বহুত তুমি কোন হয়েছি শান্তি চন্দ্রবাবু জোর করে মিলাকে শহরକୁ ନେଇଗଲେ মহাপ্রতাপী বংশ দেবকীକୁ ବାହା ଦେଇ ଶାଶୁ ଘରକୁ ଛାଡ଼ିବ ନା ସେ ଅନ୍ଧକାର ନିବୃତ କାରାଗୃହକୁ ତମକୁ ତମ ଆଗରୁ କେବେ ଦେଖିନି ତମର କୋଉ ଗାଁ ତମେ କିଏ ଶାନ୍ତେ ମୋ ନାଁ କାହ୍ନୁ ଆମ ଘର ମାଳତୀପୁର ମୁଁ ନାନା ସାନ୍ତଙ୍କ ଚାକର ମୁଁ ତ ମୁହଁ ଦେଖିବାକୁ ଚାହେଁ ନା ଦିନେ ନାନା ଶାନ୍ତିଙ୍କ ଲୋକମାନଙ୍କ ପାଦରେ ଘରେ ପଡ଼ିଥିଲା ସେଇଦିନ ତୁହେ ଘରଟା ମଶାଣି ହେଇଯାଇଛି ଆଜି ପୁଣି ତୁ ଆସିଛୁ ନାଇଁ ଶାନ୍ତେ ମୁଁ ଆପଣଙ୍କ ଅନିଷ୍ଟ କରିବାକୁ ଆସିନି ତାହେଲେ କୁଆଡ଼େ ଆସିଛୁ କ'ଣ ପାଇଁ ଆସିଛୁ ଆଉ ମୀରା ସହିତ ତୋର ସମ୍ପର୍କ କ'ଣ ଶାନ୍ତେ ମୁଁ ମୀରାକୁ ଭଲ ପାଏ ବିଶ୍ୱାସଘାତକ ଗୋଟାଏ ଚାକର ହେଇ ତୁଇ ଆଦିତ୍ୟ ରାୟର ଝିଅକୁ ଭଲ ପାଉଛୁ ମୁଁ ଜାଣିନଥିଲି ତୋ ଛାତି ଭିତରେ ଗୋଟା ବେଇମାନ ଲୁଟି ଯାଉଛି ବୋଲି ଶାନ୍ତେ ଆମେ ପରା ଚାକର ଆପଣମାନଙ୍କ ଅନେକ ପ୍ରତିପାଳିତ ଆମେ କେବେ ମାଲିକ ଝିଅକୁ ବାହା ହେଇ ସଂସାର କରିବା ସ୍ୱପ୍ନ ଦେଖିପାରିବୁ ନାଇଁ ଶାନ୍ତେ ମୁଁ ମୀରାକୁ ଭଲ ପାଏ ସତ ହେଲେ ପାପ ନଜରରେ ନୁହଁ ମୁଁ ଆପଣଙ୍କ ପାଦ ଛୁଇଁଛି ଶାନ୍ତେ ମୁଁ ବେଇମାନ ନୁହଁ ଶାନ୍ତେ ମୁଁ ବେଇମାନ ନୁହଁ ଆଦିତ୍ୟ ରାୟର ଗରବୀ କଥାକୁ ଚାକର ମନ ହୃଦୟ ଗଙ୍ଗାଜଳ ଠାରୁ କେତେ ଯେ ପବିତ୍ର ସେ କଥା ମୁଁ ଆଜି ଜାଣୁଥିଲି ଆଜି ଜାଣୁଛି ଶାନ୍ତେ ଝଡ଼ଟାଇ ଆସିଲ ଏଇଟା ମୁହୂର୍ତ୍ତ ମଧ୍ୟରେ କାଠି କୁଟା ଗଳା ଭାଇ ବସାଟାକୁ କାହିଁ କେତେ ଦୂରକୁ ଉଡ଼େଇ ନେଇଗଲା ସୁଖର ସପନଟା ଭାରି ଘଟକା ପରି ମିଳେଇ ହେଇଗଲା ନାଇଁ ଶାନ୍ତେ ତମେ କାନ୍ଦୁଛ ଅଣ୍ଡା ତରୁଆରେ ଖେଳୁଥିବା ମଣିଷ ଆଖିରୁ ଲୁହ ଝରିବା ମୁଁ ଆଜି ଖତମ କରି ଦେଖୁଛି ଶାନ୍ତେ ଖତମ କରି ଦେଖୁଛି ଏଇ ସୁଲେଖା ନଈଟା ତ ଆମ ସବୁ ସୁଖ ଧୋଇ ନେଇ ଯାଇଛି ମୁଁ ଆସୁଛି ଶାନ୍ତେ ମୁଁ ଆସୁଛି ସାରାଟି ପରି ପାଣିରେ ପଥର ଉପରେ ଭାସି ଯାଉଥିବା ক্ষুদ্র বিপুড়ি আছে এই ভগবান ভরসা জানতে ভগবান ভরসা
रे